नमस्कार मनोरमा एजुकेसन च्याने आमस्तु स्वागत आज आमे ष श्रेणी इतिहास और राजनीति विज्ञान बहिरो सप्तमध्ये थापा पारस्य ग्रीक आक्रमण विषय ट्र अभ्यास आरम्भ भिडियो आरम्भ शेष पर्यन्त देखि देखिसारे को जमा भुल नै प्रथमकरी आम च्याने देख्दै सब्सक्राइब निश्चय गरिदेब पहिला बर्तमान अभ्यास आरंभ गर् এক নম্বৰ দেখ কণ অঁ নিম্নলিখিত প্ৰত্যেক প্ৰশ্নগুডিকৰ উত্তৰ দিয়ক ক নম্বৰ পাৰস্য সম্ৰাট প্ৰথম ডেৰছ কাষকি ভাৰত আক্ৰমণ কৰিলে আৰু তৰফ পাৰস্য সম্ৰাট ডেৰ ধন লভৰে আকৰ্শিত হৈ ভাৰত আক্ৰমণ কৰিলে খ নম্বৰ আলেকজাণ্ডাৰ ভাৰত আক্ৰমণ কৰাৰ কাৰণ কণ আলেকজাণ্ডাৰ সমগ্ৰ পৃথিৱীক জয়ী কৰাৰ স্বপ্ন দেখিছিল সেই স্বপ্নকু চাকাৰ কৰিব বিশাল সৈন্য ভাৰত অভিমুখে অভিযান আৰম্ভ কৰিলে আলেকজাণ্ডাৰ ত'লে কণ কৰিলে না পৃথিৱীক জয় কৰাৰ স্বপ্ন সেই দেখিছিলে পৃথিৱীটা সেই কেমিতি জয় কৰাৰ পুৰুকে আলেকজাণ্ডাৰ সৈতে তৰ কণ সম্পৰ্ক থাকোৰে সিন্ধু অ বিতস্ত নদীৰ অপৰ পাৰ্শ্বৰে ପୌରବ ରାଜ୍ୟର ରାଜା ଥିଲେ ପୁରୁ ଯେତେବେଳେ ଭାରତର ଉତ୍ତର ପଶ୍ଚିମରେ ଥିବା ପ୍ରାୟ ରାଜ୍ୟର ରାଜାମାନେ ଆଲେକ୍ଜାଣ୍ଡରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ସେତେବେଳେ ନିଜ ସାହସିକତାର ପରିଚୟ ଦେଇ ପୁରୁ ତାଙ୍କ ସହିତ ଯୁଦ୍ଧ କରିବାକୁ ଆଗେଇ ଆସିଥିଲେ ଏହି ଯୁଦ୍ଧକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଗଲା ଏବଂ ଏହି ଯୁଦ୍ଧରେ ପୁରୁ ପରାସ୍ତ ଓ ବନ୍ଦୀ ହେଲେ ପରାଜିତ ରାଜା ବନ୍ଦୀ ଗୁରୁଙ୍କୁ ସମ୍ମୁଖରେ ରଖି ପ୍ରଶ୍ନ କଲେ ତାଙ୍କଠାରୁ ସେ କିଭଳି ବ୍ୟବହାର ଆଶା କରନ୍ତି ଗୁରୁଙ୍କର ବୀରତ୍ୱ ଓ ସାହସିକତାର ମୁଗ୍ଧ ହୋଇ ସେ ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେଇଥିଲେ ଘ ନମ୍ବର ଆଲେକ୍ଜାଣ୍ଡରଙ୍କ ଆକ୍ରମଣର ଫଳାଫଳ କ'ଣ ଥିଲା ଏତ ଆଲେକ୍ଜାଣ୍ଡରଙ୍କ ଆକ୍ରମଣର ଫଳାଫଳ ସୁଦୂର ପ୍ରସାରିଥିଲା ଓ ଏହା ଭାରତୀୟ ସମାଜକୁ ଗଭୀର ଭାବରେ ପ୍ରଭାବିତ କରିଥିଲା ଏହି ଆକ୍ରମଣ ଭାରତରେ ରାଜନୈତିକ ଏକତା ଆଣିବାରେ ସାହାଯ୍ୟ ଦେଲା ଏହି ଆକ୍ରମଣ ଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟର ପ୍ରସାର ହେଲା ଭାରତ ଓ ଗ୍ରୀକ୍ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହେଲା ପୂର୍ବରୁ ଭାରତ ଓ ଗ୍ରୀସ୍ ମଧ୍ୟରେ ଏକମାତ୍ର ସ୍ଥଳପଥ ଥିଲା ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହେଲା ମଟ ଉପରେ କହିବାକୁ ଗଲେ ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ଦ୍ୱାରା ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇପାରିଥିଲା ଓ ନମ୍ବର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟର କେଉଁ ରାଜା ଭାରତ ଆକ୍ରମଣ କରିଥିଲେ ଓ କାହିଁକି ଏହାର ଉତ୍ତର କ'ଣ ଲେଖିବା ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟର ରାଜା ପ୍ରଥମ ଡେରାୟୁସ୍ ଭାରତ ଆକ୍ରମଣ କରିଥିଲେ ଭାରତରେ ପରିପୂର୍ଣ୍ଣ ଥିବା ବିପୁଳ ଧନ ସମ୍ପତ୍ତି ଲୋଭରେ ଆକର୍ଷିତ ହୋଇ ସେ ଭାରତ ଆକ୍ରମଣ କରିଥିଲେ ଦୁଇ ନମ୍ବର ବନ୍ଦନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର କ ନମ୍ବର ଦକ୍ଷଶିଳା ଡେସ୍ ରାଜ୍ୟର ରାଜଧାନୀ ଥିଲା କେଉଁ ରାଜ୍ୟର ନା ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା ଖମ୍ବର ଡେରାୟ ଡେସରେ ପାରସ୍ୟର ଶାସନ ଭାର ଗ୍ରହଣ କଲେ ଖ୍ରୀଷ୍ଟପୂର୍ବ ପାଞ୍ଚଶହ ବାଇଶରେ ପାରସର ଶାସନ ଭାର ଗ୍ରହଣ କଲେ ଗ ନମ୍ବର ଥକ କୌଣସି ଆଲେକ୍ଜାଣ୍ଡାର ଦେଶ ବର୍ଷରେ ସିଂହାସନ ଆହରଣ କରିଥିଲେ କୋଡ଼ିଏ ବର୍ଷରେ ସିଂହାସନ ଆହରଣ କରିଥିଲେ ତିନି ନମ୍ବର ତ ଗୋଟିଏ ବାକ୍ୟରେ ଉତ୍ତର ଦିଅ କ ନମ୍ବର ଫିଲିପ କେଉଁ ରାଜ୍ୟର ରାଜା ଥିଲେ ଫିଲିପ୍ ଗ୍ରୀସ୍ର ମାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟର ରାଜା ଥିଲେ କ ନମ୍ବର ଆଲେକ୍ଜାଣ୍ଡାରଙ୍କ ଶିକ୍ଷାଗୁରୁ କିଏ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଥିଲେ ଆଲେକ୍ଜାଣ୍ଡାରଙ୍କ ଶିକ୍ଷାଗୁରୁ ଗ ନମ୍ବର আলেকজান্ডার কেউ নগর প্রতিষ্ঠা করে এর উত্তর হেব আলেকজান্ডার আলেকজাণ্ড্রিয়া নগর প্রতিষ্ঠা ঘ ন অম্বি কেউ দেশর রাজা লে অম্বি ভারতর উত্তর পশ্চিমের থাক গান্ধার রাজ্যের রাজা লেমর উত্তর ভারতর সবুঠার শক্তিশালী রাজা কি এর উত্তর হব উত্তর ভারতর সবুঠার শক্তিশালী রাজা লে মগধর নন্দ সাম্রাজ্যর রাজা ছয় নম্বৰ ভাৰতীয় মানে পাৰচ্যবাসী কেও লিপি শিখুটোৱে ইয়াৰ ভাৰতীয় মানে পাৰচ্য় বাচী ঠাৰু খৰষ্ট লিপি শিখু ভিডিঅ'টি ভাল লাগিলে লাইকটি নিশ্চয় কৰি দিব প্ৰথম কৰি আমাৰ চেনেল দেখুবিলাকে সবসক্ৰাইব কৰিবা ভুলিব নাই ধন্যবাদ